आज ହେଉଛି ଗଣେଶ ପୂଜାର ଶେଷ ଦିନ। ଆଜି 10 ଦିନ ପଡ଼ିଗଲା। ଏବେ ଆଜି ଶେଷ ଆରତି ଚାଲିଛି। ତାପରେ ଆମେ ସମସ୍ତେ ବିସର୍ଜନ କରିବାକୁ ନେଇଯିବୁ। ତେବେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଦେଖନ୍ତୁ ସମସ୍ତେ ମିଳିମିଶି ଆମେ ଆରତି କରୁଛୁ। ତ ଏବେ ଆରତି ଶେଷ ହେଇଯାଇଛି। ଆରତି ସମସ୍ତେ ନେଉଛନ୍ତି। ଏବେ ଗଣେଶଜୀଙ୍କୁ ବିସର୍ଜନ ପାଇଁ ତାଙ୍କ ସ୍ଥାନରୁ ବାହାରକୁ ବାହାର କରିବୁ। ତାପରେ ନେଇ ଗାଡ଼ି ଉପରେ ବସେଇବୁ ଏବଂ ଯେଉଁ ଗାଡ଼ିରେ ଆମେ ବିସର୍ଜନ ପାଇଁ ନେଇଯିବୁ ସେ ଗାଡ଼ିଟିକୁ ଭଲସେ ସଜାସଜି କରିଛୁ। ତାପରେ ଏବେ ଦେଖନ୍ତୁ ଭଗବାନଙ୍କୁ ନେଇ ଆମେ ଗାଡ଼ିରେ ବସେଇବୁ। ତ ପାଗଟି ବର୍ଷା ପାଗ ହେଇଛି। ଝିପିରି ଝିପିରି ମେଘ ମଧ୍ୟ ହେଉଛି। ତ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଛି। ତ ଦେଖୁଛନ୍ତି ଗୋଟେ ପରେ ଗୋଟେ କରି ଆମେ ଗଣେଶଜୀଙ୍କୁ ଆଣି ବସଉଛୁ। ଯେଉଁମାନେ ନିଜ ଘରେ ବସିଥିଲେ ସମସ୍ତେ ଆଣି ଏଠାରେ ଏକାଠି କରୁଛନ୍ତି। ତାପରେ ଭଗବାନଙ୍କୁ ଏକାଠି କରିସାରିଲା ପରେ ସାଙ୍ଗ ହିଁ ବାହାରିବୁ। ତ ଡିଜେ ମଧ୍ୟ ଆସିଛି। ତ ନାଚ ଗୀତ ନିଶ୍ଚୟ ହେବ। ତ ପ୍ରସେସନ୍ କରି ସମସ୍ତେ ଭସାଣି ପାଇଁ ପ୍ରିପେୟାର ଚଲେଇଛନ୍ତି। ତେବେ ଚାଲନ୍ତୁ ଏବେ ଭଗବାନଙ୍କୁ ଗୋଟେ ପରେ ଗୋଟେ ବସି ସାରିଲୁଣୁ। ଏବେ ବାହାରିବୁ। ତ ଦେଖୁଥିବେ ଲୋକମାନେ କ'ଣ କରୁଛନ୍ତି। ତ ଦେଖିଥିବେ ପୁରା ରେଡ଼ି ହେଇଗଲୁଣୁ ଆମେ। ତ ଭାଇ ପୁରା ନାଚୁଛନ୍ତି ଆଉ। ତ ନେଇ ଆମେ ଧୀରେ ଧୀରେ ଆଗକୁ ଚାଲିଛୁ। ତ ଆଉ ଟିକେ ପରେ ଆପଣ ନିଶ୍ଚୟ ଦେଖିବେ ଏଇଠି ଜଣେ ମଉସା ପୁରା ନାଚି ଉଡ଼େଇ ଦେଉଛନ୍ତି ଆଉ। ତ ଦେଖନ୍ତୁ କେମିତି ମଉସା ନାଚୁଛନ୍ତି। ଆଗରେ ତ ଭାଇମାନେ ନାଚୁଛନ୍ତି କିନ୍ତୁ ମଉସା ଜଣକ ବହୁତ ବଢ଼ିଆ ନାଚୁଛନ୍ତି। ତାଙ୍କ ପାଇଁ ଟିକେ ତାଳି ମାରନ୍ତୁ। ତ ଏଠିକୁ ଶ୍ରୀ ଗଣେଶଜୀଙ୍କୁ ନେଇ ଏକାଠି କରିବୁ। ତ ନାଚ ଗୀତ ବି ତ ଚାଲିଛି ଦେଖୁଥିବେ। ତ ମଉସା ଜଣକ ନାଚ ପାଇଁ ନିଶ୍ଚୟ କମେଣ୍ଟ କରିବେ କେମିତି ମଉସା ଜଣକ ନାଚୁଛନ୍ତି। ତ ଭାଇମାନଙ୍କ ପାଇଁ ତ ନିଶ୍ଚୟ କମେଣ୍ଟ କରିବେ କିନ୍ତୁ ମଉସା ଜଣକ ପାଇଁ ସ୍ପେଶାଲି କମେଣ୍ଟ କରିବେ। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ ସମସ୍ତେ କେତେ ଉତ୍ସାହ ସହିତ ଭସାଣି ପାଇଁ ଆଗେଇ ଚାଲିଛନ୍ତି। ଖୁସି ଲାଗୁଛି ଏତେ ମାତ୍ରାରେ ଭକ୍ତମାନେ ଏକଜୁଟ ହୋଇଛନ୍ତି। ତେବେ ପୁଣି ବର୍ଷା ଅପେକ୍ଷା କରିବାକୁ ପଡ଼ିବ। ତେବେ ପୁଣି ଏମିତି ଗଣେଶ ପୂଜା ଆସିବ। ତ ସମସ୍ତେ ମିଳିମିଶି ମଜାମସ୍ତି କରିବା। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବନି ଏବଂ କମେଣ୍ଟରେ ଜୟ ଗଣପତି ବାପ୍ପା ନିଶ୍ଚୟ ଲେଖିବେ।